नमस्कार, सीधा कथा को स्वागत। सीधा कथा रे आज आम सह अच्छा भारतीय जनता पार्टी राज्य सभापति श्रीजुक्त बसंत पंडा। कौन तांकर योजना एवं किभली भाव रे मिशन 2019 पई तांकर दल काम करूछि, आसंता मास रे आसुछंती राष्ट्रीय सभापति, दल रो कौन कार्यक्रम, कथा हवा बसंत पंडा के सहित आज सीधा कथा रे। श्रीजुक्त पंडा आपनको स्वागत सीधा कथा को। ଅନେକ ପ୍ରସଙ୍ଗ ଅଛି ଆପଣଙ୍କ ସହିତ କଥା ହେବା, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହାକୁ ନେଇକି ଚର୍ଚ୍ଚା ଚାଲିଛି, ବସନ୍ତ ପଣ୍ଡା କ୍ୟାପ୍ଟେନ୍ ଭାବରେ ତ ତାଙ୍କ ଟିମ୍କୁ ଭଲ ପରଫର୍ମ କରାଇଦେଲେ, କିନ୍ତୁ ନିଜେ ଇଣ୍ଡିଭିଜୁଆଲି ଶୂନରେ ଆଉଟ୍ ହୋଇଗଲେ। ଟିମ୍ ଜିଣିଲା, ଆନନ୍ଦ ଅଛି। ଟିମ୍ ଭଲ ପରଫର୍ମାନ୍ସ କଲା, ଟିମ୍ ଜିତିନି। ଟିମ୍ ଦେଖନ୍ତୁ ଭଲ ପରଫର୍ମାନ୍ସ କଲା, ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ ଧୀରେ ଧୀରେ ତୃଣମୂଳ ସ୍ତରରେ ସୁଦୃଢ଼ ହେଉଛି, ଏବଂ ଆଗାମୀ ଦିନରେ 2019 ଏକକ ସଂଖ୍ୟାଗରିଷ୍ଠତା ଲାଭ କରିକରି ପ୍ରିୟ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ ଉପରେ ଯେଉଁ ଆସ୍ଥା ବିଶ୍ୱାସ ଜନସାଧାରଣ ଓଡ଼ିଶାବାସୀ ପ୍ରକଟ କରୁଛନ୍ତି, ଆମେ ନିଶ୍ଚିତ ରୂପରେ ଯଶସ୍ୱୀ ହେବୁ, ସରକାର ଗଠନ କରିବୁ, ଏ ବିଶ୍ୱାସ ଆମର ଭିତରେ ଆସୁଛି। କ୍ୟାପ୍ଟେନଙ୍କର ଇଣ୍ଡିଭିଜୁଆଲ ପ୍ରଦର୍ଶନ ଆବଶ୍ୟକତା ରହିଛି ନା ନାହିଁ? ନିଶ୍ଚିତ ରୂପରେ ରହିଛି, ଏବଂ ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଜୟ ପରାଜୟ ମୁଦ୍ରାର ଦୁଇଟା ପାର୍ଶ୍ୱ। ଅତୀତରେ 95 ନିର୍ବାଚନ ଲଢ଼ିଥିଲି, 97 ନିର୍ବାଚନ ଲଢ଼ିଥିଲି, ପରାଜିତ ହୋଇଥିଲି, 2000 ପୁଣି ବିଜୟ ଲାଭ କରିଥିଲି ଲୋକଙ୍କର ଆଶୀର୍ବାଦରେ, ପୁଣି 2004 ପରାଜିତ ହୋଇଥିଲି, 2009 ପୁଣି ପରାଜିତ ହୋଇଥିଲି, 2014 ପୁଣି ଜିତିଛି, ଏବଂ ଆଗାମୀ କିଛି ଦୋଷ ଦୁର୍ବଳତା ରହିଥିବ, ଯଦ୍ୱାରା କଥା ହେଉଛି ପଡ଼ୋଶୀ ଜିଲ୍ଲାମାନଙ୍କରେ ରାଜ୍ୟ ସାରା ବୁଲାବୁଲି କଲାବେଳକୁ ନିଜର କ୍ଷେତ୍ର ଉପେକ୍ଷାର ଶିକାର ହେଲା, ଏବଂ କିଛି ଦୁର୍ବଳ ହେଇଛି ସଂଗଠନ। ଆଗାମୀ ଦିନରେ ତାକୁ ସୁଦୃଢ଼ କରିକିରି ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ମଧ୍ୟ କେମିତି ଯଶସ୍ୱୀ ହେବ, ପୁଣି ପୁନଃପ୍ରତିଷ୍ଠା ଲାଭ କରିବ, ସେ ପ୍ରୟାସରେ ଆମର କାର୍ଯ୍ୟକର୍ତ୍ତା, ଆମର ନେତୃମଣ୍ଡଳୀ ସମସ୍ତେ ଲାଗିଛନ୍ତି। ଏ ବିଶ୍ୱାସ ନେଇକିରି, ଆତ୍ମବିଶ୍ୱାସର ଆମେ କାମ କରିଚାଲି। ଆତ୍ମବିଶ୍ୱାସ ଆପଣଙ୍କର ରହିଛି, ଗୌରବ ହୃତ ହେଲା କାହିଁକି, ଗୌରବ କାହିଁକି ପଳେଇଗଲା? କଥା ହେଉଛି ନୂଆପଡ଼ା ଜିଲ୍ଲା ଏମିତି ଗୋଟେ ଜିଲ୍ଲା ଯେଉଁଠିକି 2-2 ଯାକ ବିଧାନସଭା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା। କିଛି ତ ଦୋଷ ତ୍ରୁଟି ଆମର ରହିଛି, ସେ ଦୋଷ ଖାତା ଖୋଲିପାରିଲା, ଦଳ ଖାତା ଖୋଲିପାରିଲାନି। ସରକାରୀ ଦଳର ବିଶେଷ ଲକ୍ଷ୍ୟ ରହିଲା ଯେ ରାଜ୍ୟ ସଭାପତି ହିସାବରେ ବସନ୍ତ ପଣ୍ଡାକୁ ପରାଜିତ କରାଇବାର, ତେଣୁ ଅର୍ଥବଳ, ବାହୁବଳ, ଶାସନ କଳର ଅପପ୍ରୟୋଗ ବି ହେଇଛି ମୋର ଅଞ୍ଚଳରେ। DIB ରିପୋର୍ଟ ହୋମ୍ ମିନିଷ୍ଟର ଉପରେ ନବୀନ ବାବୁ ଯଦି ଦେଖିବେ, ଜାଣିପାରିବେ କେଉଁଭଳି ଅର୍ଥ ଖର୍ଚ୍ଚ କରିକିରି ସେମାନେ ବିଜୟ ଲାଭ କରିବେ। ନାଇଁ, ସେଇ ଅର୍ଥ କଳାହାଣ୍ଡିରେ କାମ ଦେଲାନି, ପଡ଼ୋଶୀ ବଲାଙ୍ଗୀରରେ କାମ ଦେଲାନି, କିନ୍ତୁ ନୂଆପଡ଼ାରେ କାମ ଦେଲା। କଥା ହେଉଛି ଠିକ୍ ଅଛି, ଭାରତୀୟ ଜନତା ପାର୍ଟି ସେଠି ଜିଲ୍ଲା ପରିଷଦ ଦଖଲ କରିପାରିନଥାନ୍ତା, ଅଲଗା କଥା, କିନ୍ତୁ ସେଠି ଖାତା ଖୋଲିପାରୁନାହିଁ, ନଟ୍ ଏ ସିଙ୍ଗଲ। ନାଇଁ, ବିନମ୍ରତାର ସହ ମୁଁ ତାକୁ ସ୍ୱୀକାର କରୁଛି ଆଜ୍ଞା, ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ଆମେ ବିଜୟ ଲାଭ କରିବୁ, ସେଥିପାଇଁ ଆମେ କାର୍ଯ୍ୟ ଯୋଜନା ତିଆରି କରିକିରି କାମ ଆରମ୍ଭ କରିସାରିଛୁ। ଯେତେବେଳେ ଆପଣ 2019 ପାଇଁ ଆପଣ କହୁଛନ୍ତି ଆମେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବୁ, କିନ୍ତୁ ସେଠି କ୍ୟାପ୍ଟେନଙ୍କର ପରଫର୍ମାନ୍ସ ଯେତେବେଳେ ଏଭଳି ରହୁଛି, ସେଟା ଟିମ୍ର ମନୋବଳ ଉପରେ ପ୍ରଭାବ ପକାଇବ ନା? ନାଇଁ, ପ୍ରତ୍ୟେକ ମ୍ୟାଚ୍ରେ ଖେଳ ଅନ୍ୟ ପ୍ରକାର ହୋଇଥାଏ, ଏବଂ ଆଗାମୀ ଦିନ ମ୍ୟାଚ୍ରେ ନିଶ୍ଚିତ ରୂପରେ ଆମେ ସେଞ୍ଚୁରି ମାରିବା ପାଇଁ ଯାଉଛୁ। କେବଳ ନୂଆପଡ଼ା କଥା ହୋଇଥିଲେ ଦୋସରା ହୋଇଥାନ୍ତା, କେବଳ ନୂଆପଡ଼ା ନୁହେଁ, ଯଦି ଆମେ ଦେଖିବା ବାଇ ଇଲେକ୍ସନ୍ ହେଲା, ଦେବଗଡ଼ କଥା ଦେଖନ୍ତୁ, ଯେଉଁଠିକି ଏକମାତ୍ର ଆସେମ୍ବ୍ଲି କନ୍ଷ୍ଟିଚୁଏନ୍ସି ଏବଂ ଆପଣଙ୍କର ଦଳର ବିଧାୟକ ଅଛନ୍ତି, ସେଠି ଜିଲ୍ଲା ପରିଷଦ ଆପଣ ଗଠନ କରୁଛନ୍ତି, ବହୁତ ଭଲ ସଫଳତା ହାସଲ କରୁଛନ୍ତି, କିନ୍ତୁ ଉପନିର୍ବାଚନରେ ଆପଣଙ୍କ ଦଳ ହାରିଯାଉଛି। ନବୀନ ବାବୁ ଯଦି ଗୋଟେ ଜିଲ୍ଲା ପରିଷଦ କ୍ଷେତ୍ର ଜିଣିକରି, 2 ୱାର୍ଡ଼ ଜିଣିକରି ଯଦି ଆନନ୍ଦ ଅନୁଭବ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ପରାଜିତ କରୁ ବୋଲିକରି ଭାବୁଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ, ଏବଂ ତାଙ୍କୁ ଶୁଭକାମନା ଦେଉଛୁ। ତାଙ୍କର ଆନନ୍ଦ ହଉ କି ବିଷାଦ ହଉ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଝଟକା ନା ନାହିଁ? ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ଏହା ଦୁଃଖଦାୟକ ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ହତୋତ୍ସାହିତ ହେଇକିରି ଆପଣଙ୍କର ସଂଗଠନକୁ ସୁଦୃଢ଼ କରିବାରେ ପଛଘୁଞ୍ଚା ଦେବ ନାହିଁ। କେ ଆପଣ ଜାଣିଛନ୍ତି, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଦେବଗଡ଼, ନୂଆପଡ଼ା ଆପଣ ଦେଖନ୍ତୁ, ବଣିକ କଥା ଦେଖନ୍ତୁ, ସୁନ୍ଦରଗଡ଼ରେ ଏତେ ଭଲ ପ୍ରଦର୍ଶନ କଲେ, ଯଦିଓ ଆପଣ ଜିଲ୍ଲା ପରିଷଦ ଗଠନ ସଭାପତି ପଦ ହାସଲ କରିପାରିନାହାନ୍ତି, ଜୁଲରାମ ଆପଣଙ୍କର କେନ୍ଦ୍ରମନ୍ତ୍ରୀଙ୍କର ସିଏ ହେଉଛି ନିଜ ଜାଗା ବଣେଇ, ସେଠି ଉପନିର୍ବାଚନ ହେଉଛି, ସେଠି ମଧ୍ୟ ଦଳ ଯୋଜନାବଦ୍ଧ ଭାବରେ ସେମାନେ ଆମକୁ ପରାଜିତ କରିବା ପାଇଁ ଚେଷ୍ଟା କରିଥିଲେ, ସେଥିରେ ସଫଳ ହେଇଥିଲେ। ବିରୋଧୀମାନେ ତ ସବୁବେଳେ ଯୋଜନା କରିବେ, ଆପଣଙ୍କର ଯୋଜନା କାହିଁକି ଫେଲ୍ ମାରିଲା? ଆମର ଯୋଜନା ଫେଲ୍ ମାରିଲା ଆମେ ତ ସ୍ୱୀକାର କରୁଛୁ ନା, ବିନମ୍ରତାର ସହ ସ୍ୱୀକାର କରୁଛୁ, ଆଗାମୀ ଦିନରେ ଆଉ ଫେଲ୍ ମାରିବ ନାହିଁ, ସେଥିପାଇଁ ଫୁଲ୍ ପ୍ରୁଫ୍
ଆମର ଗ୍ରାସ୍ ରୁଟ୍ ଲେବୁଲରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ପ୍ରୟାସ କରୁଛୁ ଏବଂ ସେ ପ୍ରୟାସରେ ନିଶ୍ଚିତ ରୂପରେ ସଫଳ ହେବୁ ଏ ବିଶ୍ୱାସ ନେଇକରି ଆମେ କାମ କରୁଛୁ। ଯେତେବେଳେ ପୁରା ନୂଆପଡ଼ାରେ ଦଳ ଆପଣଙ୍କର ହାରିଲା, ସିଟ୍ ଗୋଟିଏ ବି ଦଖଲ କରିପାରିଲାନି, ଏକମାତ୍ର ଆଶା ଭରସା ଥିଲା ବୋଧ ହୁଏ ବସନ୍ତ ପଣ୍ଡାଙ୍କର ଇଜ୍ଜତ ରଖିଦେବ କମନା ଟୁ ଜୋନ୍ର ଯେଉଁ ନିର୍ବାଚନ ଉପନିର୍ବାଚନ, କିନ୍ତୁ ସେଠି ବି ଆପଣ ବୋଧ ହୁଏ ସେ ଲେସନ୍ କିଛି ନେଇପାରିଲେନି, ଯେଉଁଥିପାଇଁ କି ହାତ ଛଡ଼ା ହେଲା ସେ ଜିଲ୍ଲା ପରିଷଦ ଆସନଟି। 2019 ତାର ପୁନରାବୃତ୍ତି ହେବ ନାହିଁ ଏ ବିଶ୍ୱାସ ମୋର ଅଛି। ଯେତେବେଳେ ଉପନିର୍ବାଚନରେ ଏଭଳି ପ୍ରଦର୍ଶନ ଆସିଛି ଏବଂ ବିଜୁ ଜନତା ଦଳ କହୁଛି ଯେ 2019 120 ଆସନ ଦଖଲ କରିବା ପାଇଁ ସେମାନେ ଯୋଜନା କରୁଛନ୍ତି, କିନ୍ତୁ ଉପନିର୍ବାଚନ ଜିତିପାରୁନାହାନ୍ତି, ନିଜେ ରାଜ୍ୟସଭାପତିଙ୍କର ଜାଗା ହଉ ବା ଯେଉଁଠି ବିଜେପି ବିଧାୟକ ଅଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କର ଅଞ୍ଚଳ ହଉ, ଏଠି ମଧ୍ୟ ଫେଲ୍ ମାରୁଛି ଭାରତୀୟ ଜନତା ପାର୍ଟି। ଆଗାମୀ ଦିନରେ ତାର ପୁନରାବୃତ୍ତି ହେବ ନାହିଁ ଏ ବିଶ୍ୱାସ ମୁଁ ଦେବା ପାଇଁ ଚାହେଁ। ଜନସାଧାରଣଙ୍କ ଭିତରେ ସେ ବିଶ୍ୱାସ ଅଛି ନିଶ୍ଚିତ ରୂପରେ, ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ପ୍ରତି ବିଶ୍ୱାସ ଅଛି ଏବଂ ଲୋକଙ୍କର ସାମୂହିକ ଶୋଷଣ ବିରୁଦ୍ଧରେ ଆମେ ସଂଗ୍ରାମ ଜାରି ରଖିଛୁ। ବିଜୁ ଜନତା ଦଳର ଯାହା ଅପକର୍ମ ଅଛି ଲୋକଙ୍କ ଭାବ ପାଖରେ ଆମେ ଠିକ୍ ଭାବରେ ପହଞ୍ଚାଇ ପାରିଲୁ ନାହିଁ, ତେଣୁ ଆମେ ପରାଜିତ ହୋଇଛୁ। ଆଗାମୀ ଦିନରେ ତାକୁ ଠିକ୍ ଭାବରେ ଲୋକଙ୍କୁ ବୁଝେଇବୁ ଏବଂ କେଉଁଭଳି ସମସ୍ୟା ମୁକ୍ତ ସମାଜ ଗଠନ ହେବ, ନୂଆ ଭାରତର ସଂକଳ୍ପ ନେଇକରି ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ ଆମେ କାମ କରିଚାଲିବୁ। କିନ୍ତୁ ନୂଆପଡ଼ାର ଫଳାଫଳକୁ ନେଇକି ଗୋଟେ ମାତ୍ର ରାଜନୈତିକ ସଂଗଠନ, ଯେଉଁ ପାର୍ଟିରେ ଆପଣଙ୍କର ଭାରତୀୟ ଗଣତନ୍ତ୍ରର ଛାପ ଅଛି, ଭାରତୀୟ ଗଣତନ୍ତ୍ରର ବିଧି ବ୍ୟବସ୍ଥା ଅନୁଯାୟୀ ଭାରତୀୟ ଜନତା ପାର୍ଟି ପରିଚାଳିତ ଏବଂ ଟିମ୍ ସ୍ପିରିଟ୍ ସମବେତ ଉଦ୍ୟମରେ ଆମେ କାମ କରୁଛୁ। ଆଗାମୀ ଦିନରେ ଆଉ କେଉଁଠି ଯଦି ଭୁଲ ଭଟକା ରହିଯାଇଛି, କେଉଁଠି ଯଦି ଦୋଷ ଦୁର୍ବଳତା ରହିଯାଇଛି, ତାକୁ ଦୂର କରିକି ଭାରତୀୟ ଜନତା ପାର୍ଟି ଆଗାମୀ ଯେକୌଣସି ଅଗ୍ନି ପରୀକ୍ଷା ଆସିବ ସେଥିରେ ଯଶସ୍ୱୀ ହେବ ଏ ବିଶ୍ୱାସ ନେଇକରି ଆମେ କାମ କରୁଛୁ। ନୂଆପଡ଼ାରେ ବିଫଳତାକୁ ନେଇକି କେବଳ ବିରୋଧୀ ପ୍ରଶ୍ନ ଉଠାଉନାହାନ୍ତି, କଂଗ୍ରେସ ବା ବିଜୁ ଜନତା ଦଳ ପ୍ରଶ୍ନ ଉଠୁନି, ଆପଣଙ୍କ ଦଳ ଭିତରୁ ବି ପ୍ରଶ୍ନ ଉଠୁଛି। ବରିଷ୍ଠ ନେତା କହୁଛନ୍ତି ଯେ ରାଷ୍ଟ୍ରୀୟ ସଭାପତି ଏଇଟାକୁ ଅନୁସରଣ କରିବା ଦରକାର ଏ ଘଟଣାକୁ। ନିଶ୍ଚିତ ରୂପରେ ଆମେ ବି ଆତ୍ମସମୀକ୍ଷା କରୁ, କର୍ମ ଏବଂ କର୍ତ୍ତବ୍ୟ ନିଶ୍ଚିତ ରୂପରେ ପରାଜିତ ମଣିଷକୁ ବି ବିଜୟ ଆଣିଦେବା। କିନ୍ତୁ ଆପଣଙ୍କ ଦଳ ଭିତରୁ ନେତା ପ୍ରଶ୍ନ ଉଠାଉଛନ୍ତି ରାଜ୍ୟ ସଭାପତିଙ୍କର ଏ ଘଟଣାକୁ ନେଇକି, କିଛି ଅସୁବିଧା ନାହିଁ, ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ଅଧିକାର ଅଛି ନିଜର ସୁଚିନ୍ତିତ ମତାମତ ଦେବା ପାଇଁ, ସେମାନେ ଦେବେ ଏବଂ ତାକୁ ଆମେ ସାଦରେ ଗ୍ରହଣ କରିବୁ। ମତାମତ ଥିଲା ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ଆସିଥିଲା ସେ କ'ଣ ମତାମତ ଥିଲା? ନିଶ୍ଚିତ ରୂପରେ ମତାମତ, ମତାମତକୁ ସେ ଆପଣଙ୍କ ଆଗରେ ରଖିପାରିଥାନ୍ତେ ଯଦି ତାଙ୍କର କୌଣସି ଥିଲା ମତାମତ, ତାଙ୍କ ଉପରେ ନିର୍ଭର କରେ, ମୋ ଉପରେ ନିର୍ଭର କରେ। ଗଣମାଧ୍ୟମରେ ରଖିବା, ଏଇଟା ଟିମ୍ ଟିମ୍ ଗୋଟେ ଟିମ୍ ହେଇକି ଭାରତୀୟ ଜନତା ପାର୍ଟି କାମ କରୁଛି, ଏଟା ତା ଭିତରେ ଆମେ ଟିମ୍ ତାର ଦୁର୍ବଳତାକୁ ଗୋଟେ ପଦାରେ ପକାଉ। ସେ ଆମର ବରିଷ୍ଠ ନେତା ଏବଂ ତାଙ୍କର କହିବାର ଅଧିକାର ଅଛି, ତାଙ୍କର ମତକୁ ମୁଁ ସାଦରେ ଗ୍ରହଣ କରୁଛି ଏବଂ ଆଗାମୀ ଦିନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ସମୀକ୍ଷା କରୁଛନ୍ତି, ଆମେ ବି ଆତ୍ମସମୀକ୍ଷା କରୁଛୁ ଏବଂ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ବିଶ୍ୱାସର ସହ ଆତ୍ମବିଶ୍ୱାସର ସହ ଆଗାମୀ ଦିନରେ ସଫଳତା ଅର୍ଜନ କରିବା ପାଇଁ, ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ମୋର ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ମାଧ୍ୟମରେ ସଂଗଠନକୁ ଆଉ ମଜବୁତ କରିବ ବୁଥ୍ ଲେବୁଲରେ ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବ। ଓକେ, ସିଦ୍ଧ ପଣ୍ଡା, ଆହୁରି ଅନେକ ପ୍ରସଙ୍ଗ ଅଛି ଆପଣଙ୍କ ସହିତ, ଆଗକୁ କଥା ଜାରି ରଖିବା ସିଧା କଥାରେ, କିନ୍ତୁ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ସିଧା କଥାରେ ଆମ ସହ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁତ ବସନ୍ତ ପଣ୍ଡା। ଶ୍ରୀଯୁତ ପଣ୍ଡା, ଅମିତ ଶାହା ଆପଣଙ୍କ ରାଷ୍ଟ୍ରୀୟ ସଭାପତି ଆସିଥିଲେ, 120 ଟାର୍ଗେଟ୍ ଦେଇକି ଯାଇଛନ୍ତି 2019 ଭାରତୀୟ ଜନତା ପାର୍ଟି ଦଖଲ କରିବ, କିନ୍ତୁ ବିଜୁ ଜନତା ଦଳର ନେତାମାନେ କହୁଛନ୍ତି 20 ଟପିଲେ ବହୁତ ହୋଇଗଲା ଏବଂ ପାଣି ତ ନାହିଁ, ପଙ୍କ ନାହିଁ, ପଦ୍ମ ଫୁଟିବ କେଉଁଠି? ପାଣି ବି ରହିବ, ପଙ୍କ ବି ହେବ, ପଦ୍ମ ବି ଫୁଟିବ, ଏ ବିଶ୍ୱାସ ନେଇକରି ରାଷ୍ଟ୍ରୀୟ ସଭାପତିଙ୍କର ରାଜନୈତିକ ରଣକୌଶଳରେ ଭାରତୀୟ ଜନତା ପାର୍ଟି ବହୁତ ପ୍ରେରଣା ପାଉଛି, ବହୁତ ଉତ୍ସାହିତ ଅଛି ଏବଂ ଉଦ୍ଦୀପନାର ସହ ଆଗାମୀ ଦିନରେ ବହୁତ ପରିଶ୍ରମ କରିବ। ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧିଶକ୍ତି, ପରାକ୍ରମ, ଷଡ଼ତେ ଯତ୍ର ବର୍ତ୍ତନ୍ତି ତତ୍ର ଦେବ ସହାୟକ କୃତ, ଏଇଟା ନିଶ୍ଚିତ ରୂପରେ କାହାର ଅହଙ୍କାରରେ ଆମେ ବିଚଳିତ ହେବାର ନାହିଁ, ଆମେ ଭୟଭୀତ ହେବାର ନାହିଁ, ଆମେ ଆତଙ୍କିତ ହେବାର ନାହିଁ, ଆମେ ଆମର କର୍ତ୍ତବ୍ୟ କରିଚାଲିବୁ, ଆମେ ଆମର କର୍ମ କରିଚାଲିବୁ ଏବଂ ଲୋକଙ୍କର ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର, ଇଏ ସ୍ଥାଣୁ ଅପାରଗ ସରକାର, ଏ ଦୁର୍ନୀତିଗ୍ରସ୍ତ ସରକାର, ଏ ଅନ୍ଧମୁଖ ବଧିର ଧୃତରାଷ୍ଟ୍ର ସରକାରର କଳାକାରନାମାକୁ ନେଇକରି, କଳଙ୍କିତ ଅଧ୍ୟାୟକୁ ନେଇକରି ଲୋକଙ୍କ ପାଖକୁ ଯିବୁ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି,
ସ୍କୁଲରେ ମାଷ୍ଟର ନାହାନ୍ତି, ତାଙ୍କର ନେତା ଦାଦା ଲାଲା ଝୁଲା ଟାଉଟର ଦଲାଲ ଖାଇ ଯାଉଛନ୍ତି, ଇଏ ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କୁ ଆମେ ଆପଣ କହିଲେ ସ୍କୁଲରେ ମାଷ୍ଟର ନାହାନ୍ତି, ବାକି ଯାହା ଯାହା ସମସ୍ୟା ଆପଣ ଗଣେଇଲେ, ବିଦ୍ୟୁତ ସୁବିଧା ନାହିଁ, କ'ଣ ଏବେ ହେଲା ରାଜ୍ୟରେ 2009 ଆପଣମାନେ ମଧ୍ୟ ନିର୍ବାଚନ ଲଢ଼ିଥିଲେ, ଏସବୁ ପ୍ରସଙ୍ଗକୁ ମୁଦା କରିଥିଲେ, 2014 ମଧ୍ୟ ଲଢ଼ିଥିଲେ, କିନ୍ତୁ ଲୋକମାନେ ତାକୁ ଆପଣଙ୍କ କଥାକୁ ଗ୍ରହଣ କଲେ ନାହିଁ, ପୁଣି ସେହି ସମାନ ପ୍ରସଙ୍ଗ ନେଇକି ଆପଣ 2019 ଯିବେ, ଲୋକମାନେ ଗ୍ରହଣ କରିବେ ଆପଣଙ୍କ 120 ପ୍ରସଙ୍ଗ, ଏ ପ୍ରସଙ୍ଗ 2009 ନୁହେଁ, ଏ ପ୍ରସଙ୍ଗ 1952 ଆର ଏ ପ୍ରସଙ୍ଗରେ ଯେଉଁମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ଯେଉଁମାନଙ୍କର ଶାସନ କାରଣରୁ ଆଜି ପର୍ଯ୍ୟନ୍ତ 71 ସ୍ୱାଧୀନତା ଦିବସ ଆମେ ପାଳନ କରିବା ପାଇଁ ଯାଉଛୁ 15 ଅଗଷ୍ଟ ଦିନ, ତଥାପି ଲୋକଙ୍କର ମିନିମମ୍ ଆବଶ୍ୟକତା ପୂରଣ ହେଇନାହିଁ, ସେଥିପାଇଁ ଯେଉଁମାନେ ଦାୟୀ ତାଙ୍କୁ ଲୋକେ ଧୀରେ ଧୀରେ ତାଙ୍କଠାରୁ ଦୂରେଇ ଯାଉଛନ୍ତି, ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ଏବଂ ନବୀନ ପଟ୍ଟନାୟକଙ୍କର 18 ଶାସନରେ ଲୋକେ ବ୍ୟତିବ୍ୟସ୍ତ ହେଲେଣି, ଲୋକେ ବିଭିନ୍ନ ପ୍ରକାର ଚକ୍ରାନ୍ତର ଶିକାର ହେଉଛନ୍ତି, ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ପ୍ରିୟ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଉପଲବ୍ଧିକୁ ଗ୍ରହଣ କରିଛନ୍ତି। ବିଗତ ଦିନର ପଞ୍ଚାୟତ ନିର୍ବାଚନ ତାର ଉଦାହରଣ, ଖାଲି 1 ଦଳ ହେଇଗଲେ ନାହିଁ, ସେମାନଙ୍କ ନୁ ଆମେ 125 ଉର୍ଦ୍ଧ୍ୱ ସିଟ୍ ଛଡେଇ ଆଣିଛୁ। ଯେତେବେଳେ ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଲେ ଆମେ 7 ରାଜ୍ୟରେ ସରକାରରେ ଥିଲୁ, ଆଜି 18 ରାଜ୍ୟରେ ପହଞ୍ଚିଛୁ। ଆପଣ ସେଥିରୁ ହୃଦୟଙ୍ଗମ କରିପାରୁଥିବେ ଯେ ସମାଜରେ ଗୋଟେ ବିରାଟ ପରିବର୍ତ୍ତନ, କ୍ରାନ୍ତିକାରୀ ପରିବର୍ତ୍ତନ ପରିଲକ୍ଷିତ ହେଉଛି, ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଭାରତୀୟ ଜନତା ପାର୍ଟି ହିଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତକୁ ଏକ ଭାରତ ଶ୍ରେଷ୍ଠ ଭାରତ କରିପାରିବ, ଏ ପ୍ରକାର ଭାବନା ଲୋକଙ୍କର ଭିତରେ ଆସୁଛି, ଲୋକେ ହୃଦୟଙ୍ଗମ କରୁଛନ୍ତି, ଆଗାମୀ ଦିନରେ ତାର ସୁଫଳ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ମିଳିବ, ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ, ଏକକ ସଂଖ୍ୟାଗରିଷ୍ଠତା ଲାଭ କରିବ, ସରକାର ଗଠନ କରିବ, ଏବଂ ପ୍ରଗତି ପଥରେ ଓଡ଼ିଶାକୁ ନେଇଯିବ, ଏ ବିଶ୍ୱାସ ମୋର ଅଛି। ଲୋକେ ଏ କଥାକୁ ଗ୍ରହଣ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଆପଣ କହୁଛନ୍ତି, କିନ୍ତୁ ଆପଣଙ୍କ ଦଳର ବରିଷ୍ଠ ନେତା ଏ କଥାକୁ ବିଶ୍ୱାସ କରୁନାହାନ୍ତି। 120 କେଉଁ ଆଧାରରେ ଜିତିବେ, କେଉଁ ଆଧାରରେ ରାଷ୍ଟ୍ରୀୟ ସଭାପତି କହିଲେ, ଏ କଥାକୁ ନେଇକି ସେ ପ୍ରଶ୍ନ କରୁଛନ୍ତି ଆପଣଙ୍କ ଦଳର ବରିଷ୍ଠ। ଭାରତୀୟ ଜନତା ପାର୍ଟି ଗୋଟେ ବୈଚାରିକ ଅଧିଷ୍ଠାନ ଉପରେ କାମ କରେ। 1984 ଭାରତୀୟ ଜନତା ପାର୍ଟି 2 ସିଟ୍ରେ ପହଞ୍ଚିଥିଲା, ତାର ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ତାର କାୟା ବିସ୍ତାର ସାରା ଭାରତବର୍ଷରେ କରିଛି, ଏବଂ ଆଜି ଏକକ ସଂଖ୍ୟାଗରିଷ୍ଠତା ଲାଭ କରିକରି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ସରକାର ଚାଲିଛି, ଅତି ସଫଳତାର ସହ ସରକାର ଚାଲିଛି। ବିଗତ ଦିନରେ ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳଜୀଙ୍କ ନେତୃତ୍ୱରେ 24 ପାର୍ଟିକୁ ନେଇକରି ଆମେ ଗୋଟେ ଏଲାଇନ୍ ସରକାର ଗଠନ କରିଥିଲୁ। ଆଜି ଯଦି ଆମେ ହିସାବ କରିବା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ କଥା କହୁନ୍, ସର୍ବଶିକ୍ଷା ଅଭିଯାନରେ ନୂତନ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କରେ ନୂତନ ରାସ୍ତାର କଥା ହେଉ, ସର୍ବଶିକ୍ଷା ଅଭିଯାନରେ ନୂତନ ସ୍କୁଲ ଗୃହ ନିର୍ମାଣର କଥାବାର୍ତ୍ତା ହେଉ, କି ଆପଣଙ୍କର ଅନ୍ତୋଦୟର କଥା ହେଉ, କି ଅନ୍ନପୂର୍ଣ୍ଣା ଯୋଜନାର କଥାବାର୍ତ୍ତା ହେଉ, ଲୋକଙ୍କୁ କ୍ରପ୍ ଇନ୍ସୁରାନ୍ସର କଥାବାର୍ତ୍ତା ହେଉ, ବିଭିନ୍ନ ସୁଫଳ ମିଳିଲା। ଆଜି ଉଜ୍ଜ୍ୱଳା ଯୋଜନାରେ କିଏ ବିଶ୍ୱାସ କରିବ ନ କରିବ ମୁଁ କହିପାରିବିନି, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ବୈଚାରିକ ଅଧିଷ୍ଠାନ କୌଣସି ବ୍ୟକ୍ତିର ବ୍ୟକ୍ତିଗତ ବିଚାର ଦ୍ୱାରା ଭାରତୀୟ ଜନତା ପାର୍ଟି ପରିଚାଳିତ ନୁହେଁ, ଗୋଟେ ବୈଚାରିକ ଅଧିଷ୍ଠାନ ଉପରେ ଭାରତୀୟ ଜନତା ପାର୍ଟି ପରିଚାଳିତ, ଏବଂ ସେ ବୈଚାରିକ ଅଧିଷ୍ଠାନ ପ୍ରସ୍ତୁତ କରିଛନ୍ତି ଆମର ପ୍ରେରଣା ସ୍ରୋତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଯାହାଙ୍କର ଜନ୍ମ ଶତାବ୍ଦୀ ବର୍ଷ ବର୍ତ୍ତମାନ ଚାଲିଛି, ଗରିବ କଲ୍ୟାଣ ବର୍ଷ ବର୍ତ୍ତମାନ ଚାଲିଛି, ଏବଂ ସେ ସ୍ୱପ୍ନ ଦେଖିଥିଲେ ଭାରତବର୍ଷରେ ଶରୀର ମନ ବୁଦ୍ଧି ଆତ୍ମାର ବିକାଶ ହେଲେ ଯାଇକରି ସର୍ବାଙ୍ଗୀନ ବିକାଶ ହେବ, ଏବଂ ସେହିଭଳି ସର୍ବାଙ୍ଗୀନ ବିକାଶ ରାସ୍ତାରେ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଆଗେଇ ନେଉଛନ୍ତି, ସବକେ ସାଥ ସବକେ ବିକାଶର ଲକ୍ଷ୍ୟ ନେଇକରି କାମ କରିଚାଲିଛନ୍ତି, ଏବଂ ଓଡ଼ିଶାକୁ ମଧ୍ୟ ଆର୍ଥିକ ସହଯୋଗ ବହୁତ ପରିମାଣରେ ଯୋଗାଇ ଦେଉଛନ୍ତି। ଓଡ଼ିଶାରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣବାର ଲକ୍ଷ୍ୟ ନେଇକରି ଆମେ କାମ କରୁଛୁ, ନିଶ୍ଚିତ ରୂପରେ ସେଥିରେ ସଫଳ ହେବୁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ। ଆପଣ ତ ବାରମ୍ବାର ସେ କଥା କହୁଛନ୍ତି, ନିଶ୍ଚିତ ରୂପେ ସଫଳ ହେବେ, ଆପଣମାନଙ୍କର ବିଶ୍ୱାସ ରହିଛି, ଯୋଜନା କରୁଛନ୍ତି, କିନ୍ତୁ ଏ କଥାଟାକୁ ଆପଣ ଏଡ଼େଇ ଦେଉଛନ୍ତି। ମୁଁ ଯେଉଁ କଥା ଯେ ଦଳ ଭିତରୁ ବାରମ୍ବାର ବିଭିନ୍ନ ପ୍ରସଙ୍ଗରେ ପଞ୍ଚାୟତ ନିର୍ବାଚନରେ ଆପଣ ନିଜର ସଫଳତାକୁ ନେଇକରି କୌଣସି ମତ ମତାନ୍ତର ନାହିଁ, କୌଣସି ମନ ମନାନ୍ତର ନାହିଁ, ବ୍ୟକ୍ତିଗତ କିଏ କ'ଣ କହିପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଟିମ୍ ସ୍ପିରିଟ୍ରେ କାମ କରୁଛି, ଏବଂ ତାର ବିଧି ବ୍ୟବସ୍ଥା ଭିତରେ ସମସ୍ତେ ଅଛନ୍ତି,
किए जदि अलग हेकि अलगा मतामत देवे गणतंत्र रे से परिस्थिति आसे से परिस्थिति को झेलवार शक्ति फेस करबार शक्ति भारतीय जनता पार्टी रे अछि एवं भारतीय जनता पार्टी एभली मतमतांतर को मध्य फेस करी करी भारतीय जनता पार्टी दल रे एभली विश्रुंखलित आचरण आपण जो कथा कहउछन्ति केमति सेटा ভারতীয় জনতা পার্টি শৃঙ্খলিত দল আজি বি ভারতীয় জনতা পার্টি শৃঙ্খলিত এভাবে বয়ানবাজি দল হানি পৌঁছাইলে মতামত কিছু বরিষ্ঠ নেতা তাঁর ব্যক্তিগত মত দেইথান্তি টিম রু ঊর্ধ্বরে যাইকিরি কিন্তু সেথিরে ভারতীয় জনতা পার্টির টিম বিচলিত হবার কোনসি কারণ নাই আতঙ্কিত হবার আশঙ্কিত হবার কোনসি কারণ নাই কারণ আমার গোটে বৈচারিক অধিষ্ঠান ভিতরে আমি কাম করছু 1952 মশিয়ারু জনসংঘ নির্মাণ হেলা 1977 জনতা পার্টির আমি সামিল হলু পুঁ 1980 মশিয়ারে ভারতীয় জনতা পার্টি তৈরি কলু এবং সবুবেলে আমি মিলিত ভাবে প্রয়াস করে চালিছু সে প্রয়াসে ধীরে ধীরে সফলতা অর্জন করে চালিছু কোনসি ব্যক্তির মত উপরে ভারতীয় জনতা পার্টি পরিচালিত নুহে ভারতীয় জনতা পার্টি সামূহিক নেতৃত্ব উপরে বিশ্বাস করে পরিচালিত নুহে কিন্তু কলেকটিভ রেসপন্সিবিলিটি উপরে বিশ্বাস এটা বাহারে দর্শাউছি যে দল ভিতরে একমত নাহি তাঁকর ব্যক্তিগত মত হইপারে কিন্তু ভারতীয় জনতা পার্টি একজুট অছি ভারতীয় জনতা পার্টি বিরোধরে কিন্তু যাব ব্যক্তিগত মতটা দলর বিরোধরে নাই দল বিরোধী মত নুহে সে দলকু পরামর্শ দৌছন্তি কিছু সমীক্ষা করবা পাই আত্মসমীক্ষা করবা পাই ভারতীয় জনতা পার্টি পঞ্চায়েত নির্বাচন রে আপনা সফলতা যেতবেলে মনউছন্তি সে কোচন্তি এটা বিজেপি রে সফলতা নুহে সে কোচন্তি এটা লোকঙ্কর অসন্তোষ কারণরু এটা গলা কেবল বিজেপি বিরুদ্ধে গলা নাই নাই বিজেপি নিজস্ব উদ্যমরে এই ক্ষেত্র রে কেবল গুটে দলর গুটে ব্যবস্থা সংগঠন র কাম করে নাই বাতাবরণ বি কাম করে এবং বিরোধী দলর সরকার র বিরোধে যে বাতাবরণ হয়ে তার বি কাম করে এবং লোকঙ্কর ভিতরে মানসিক পরিবর্তন আসলে তার বি কাম করে এবং সমস্তঙ্কর সবু বিষয়ের সমীকরণ যেতেবেলে হয়ে গোটে রাজনীতি সংগঠন বিজয় র মার্গে আগেই চলে এবং সেইভাবে ভারতীয় জনতা পার্টি সেইভাবে পরিস্থিতি ভারত বর্ষে নির্মাণ হেউছি এবং সে ভারতীয় জনমানসরে নির্মাণ হেউছি এবং ভারতীয় জনমানসরে ভারতীয় জনতা পার্টি প্রতি আস্থা বিশ্বাস প্রকট হেউছি ভারতীয় জনমানস ওড়িশার জনমানস ওড়িশার 4.5 কোটি লোক ও ভারতীয় জনতা পার্টি এবং নরেন্দ্র মোদী অমিত শাহঙ্কর নেতৃত্ব উপরে ভরসা করি করি আগামী দিনরে নিশ্চিত রূপে নিজের মত ভারতীয় জনতা পার্টি কু দেবে এ বিশ্বাস নেই করি আমি আগেই চালিছু যে যাহা কোন্তু কিছু ফরক পড়িবনি কিছু ফরক পড়িব নাই দলর শৃঙ্খলা ইয়া দ্বারা ভঙ্গ হউছি না নাহি দেখন্তু দলর শৃঙ্খলা ভঙ্গ হউ নাই যদি আপন কোচন্তি বিশৃঙ্খলা হউ নাহি কিছু প্রভাব পড়ু নাহি রাষ্ট্রীয় সভাপতি কাহিকি আপনার লেখিকি জনাইলে মু তাঁকর সে আচরণ বাবদরে কহি নাই মু সে যেতেবেলে ভারতীয় জনতা পার্টি কু দলাল রূপে আখ্যায়িত কলে সেতেবেলে মার সন্তান মার সন্তান হইকি মা কু অপমানিত করবার সন্তানর কর্তব্য নুহে বাকি কথা তো সে নিজে বুঝিবে সেথিরে মতে বিচলিত মু দৃষ্টি আকর্ষণ করিবি মো রায়ের থ্রিটি কারণ এটা রাষ্ট্রীয় দল এবং রাষ্ট্রীয় দলর সভাপতি অছন্তি তাঁকর দৃষ্টি আকর্ষণ করবার মোর কর্তব্য সে কর্তব্য মু করিছি কিন্তু আপন কোজন্তি বিশৃঙ্খলিত আচরণ নুহে এই সব কিছু ফরক পড়িবন নাই মা কু গালি দেবাটা তো ভুল ফরক পড়িবে সে যে বি হউ ভারতীয় জনতা পার্টি উপরে প্রভাব পড়িব নাই মা কেবে কুমাতা হুয়ে নাই পুত্র কুপুত্র হইপারে কিন্তু মা কেবে কুমাতা হুয়ে নাই ওকে সে তো পণ্ডা আগুকু মধ্যে আপনার সহ কথা জারি রাখবা সিধা কথারে সময় হয়েছে আর গোটে ছোট ব্রেক নিয়ে যাবা ব্রেক পরে পুনি ধরে স্বাগত শ্রুত বসন্ত পণ্ডা 120 আপনার টার্গেট রাখিছন্তি এবং এথিপাই কোন আপনার মাস্টার প্ল্যান কোন বিগত কিছুদিন ধরে বিভিন্ন দলর নেতা মানে আপনার দলক আসবা আরম্ভ করে দিয়েছেন নিশ্চিত রূপে আমি তাঁকু স্বাগত করছু অভিনন্দন জনাউছু আপনার দলরে যে মানে থিলে দীর্ঘ বর্ষ বর্ষ ধরে যে মানে পড়ি রয়েছে ভারতীয় জনতা এবং আপনার বিচারধারা কু নেকি যে মানে কাম করে আসছন্তি সেমানকু এটা তাঁকর আশা যে রয়েছে দল পাই সেমানে কাম করছেন দলর প্রার্থী হবে দলক বিজয়ী করাইবে সেমানকর আশারে বাধক হব না মা পুত্রর যোগ্যতা হিসাবরে তাকু সম্মান দেইথায় সমাজরে সে প্রতিষ্ঠিত হইথায় সেথিরে কোনসি প্রকার বিচলিত হবার নাহি যৌ সজ্জন মানে ভারতীয় জনতা পার্টি কু সাদরে গ্রহণ করুছন্তি সেমানকু আমি স্বাগত করুছু কিন্তু যেতেবেলে নির্বাচন আসব কার্যকর্তার যোগ্যতা সক্ষমতা চলচঞ্চলতা সক্রিয়তা লোকঙ্কর ভিতরে তার আদ্রুতা
ସବୁକିଛି ବିଷୟକୁ ମୂଲ୍ୟାଙ୍କନ କରିକରି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରାଇବ ଏବଂ ଯୋଗ୍ୟ ସୁଯୋଗ୍ୟ ଲୋକଙ୍କୁ ପ୍ରାର୍ଥୀ କରାଇବାରେ ପଛଘୁଞ୍ଚା ଦେବ। ଭାରତୀୟ ଜନତା ପାର୍ଟି ପାଖରେ ସେ ଯୋଗ୍ୟ ନେତା ନାହାନ୍ତି, ଯେଉଁଥିପାଇଁ କି ଅନ୍ୟ ଦଳରୁ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ଯୋଗ୍ୟ ନେତା ଅଛନ୍ତି। ତେଣୁ 852 ସିଟ୍ରେ ଆମେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦେଇଥିଲୁ ଏବଂ 852 ସିଟ୍ରେ ଆମେ ଯେତେବେଳେ କ୍ୟାଣ୍ଡିଡେଟ୍ ଦେଇପାରୁଛୁ 147 ସିଟ୍ରେ ଅସୁବିଧା ହେବ ନାହିଁ। କ୍ୟାଣ୍ଡିଡେଟ୍ ତ ବହୁତ ଦଳ ଅଛନ୍ତି ଯେଉଁମାନେ କି 147 ସିଟ୍ରେ ଲଢୁଛନ୍ତି କିନ୍ତୁ ଗୋଟେ ବି ଜିତିପାରୁନାହାନ୍ତି, କିନ୍ତୁ କ୍ୟାଣ୍ଡିଡେଟ୍ ଦେବା ଏବଂ ତାର ଜିତିବାର ସମ୍ଭାବନା ଥିବା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ ଜିତିବା ପାଇଁ ଏବଂ 120 ସିଟ୍ ହାସଲ କରିବା ପାଇଁ, ଏବଂ ନିଶ୍ଚିତ ରୂପରେ ଯାହା ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ଅମିତ ଶାହା ଆମକୁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଲକ୍ଷ୍ୟ ରହିଛନ୍ତି ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ ରାତି ଦିନ ପରିଶ୍ରମ କରିବୁ। ବିଜେଡି ଏବଂ କଂଗ୍ରେସରେ ଯେଉଁମାନଙ୍କୁ ସୁଯୋଗ ମିଳିଲା ନାହିଁ, ଯେଉଁମାନେ ଅସନ୍ତୁଷ୍ଟ ଥିଲେ ସେମାନେ ଆସି ବିଜେପିରେ ମିଶିଲେ, ଯେଉଁମାନଙ୍କୁ ସେଠି ସୁଯୋଗ ମିଳିଲା ନାହିଁ, ଆପଣ ସେମାନଙ୍କୁ ସୁଯୋଗ ଦେବେ କେମିତି, ସେମାନଙ୍କୁ କୋଳେଇ ନେଉଛନ୍ତି କିଭଳି ଭାବରେ ଆପଣଙ୍କ ପାଇଁ ସେମାନେ ଆସେଟ୍ ହୋଇପାରିବେ? ଯେଉଁମାନେ ସମାଜର ମଙ୍ଗଳ ଚିନ୍ତା କରିକରି ସାମୂହିକ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି, କିନ୍ତୁ ଯେଉଁ ମଞ୍ଚରେ ସେମାନେ କାମ କରୁଥିଲେ ସେ ମଞ୍ଚରେ ସେ ସମସ୍ୟା ସମାଧାନ କରିବାର ଯେତେବେଳେ ରାସ୍ତା ପାଉନାହାନ୍ତି, ସେମାନେ ସେ ଦଳ ଛାଡ଼ିକରି ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରୁଛନ୍ତି। କାରଣ ଭାରତୀୟ ଜନତା ପାର୍ଟି ଲୋକଙ୍କର ସମସ୍ୟା ସାଙ୍ଗରେ ଜଡ଼ିତ ହୋଇକରି ଅଙ୍ଗାଙ୍ଗୀ ଭାବରେ ସାମିଲ ହୋଇକରି ଲୋକଙ୍କୁ କେମିତି ପ୍ରଗତି ପଥରେ ଆଗେଇ ନେବ, ଉନ୍ନତି ପଥରେ ଆଗେଇ ନେବ, ଦେଶକୁ ପ୍ରଗତି ପଥରେ ଆଗେଇ ନେବ, ସେ ସଂକଳ୍ପ ନେଇକରି କାମ କରୁଥିବାରୁ ଭାରତୀୟ ଜନତା ପାର୍ଟି ପ୍ରତି ସେମାନେ ଆକୃଷ୍ଟ ହେଉଛନ୍ତି। ଯେଉଁ ଦଳର ନେତାମାନଙ୍କୁ ଆପଣ କହୁଛନ୍ତି ଅହଙ୍କାରୀ, ସେମାନେ ବ୍ୟଭିଚାରୀ ବା ସେମାନେ ଗୁଣ୍ଡାରାଜ ଚଲେଇଛନ୍ତି ଯେଉଁମାନେ, ଏବଂ ସେହି ଦଳର ନେତାମାନଙ୍କୁ ଆପଣ ପୁଣି କୋଳେଇ ନେଉଛନ୍ତି, ଆପଣ କହୁଛନ୍ତି ଆପଣଙ୍କ ବୈଚାରିକ ଧାରା ପ୍ରତି ଗୋଟେ ବାପର ସମସ୍ତ ପୁଅ ସମାନ ହୁଅନ୍ତି ନାହିଁ। ପୁଣ୍ୟ କଲେ ବି ଗୋଟେ ପୁଅ ଯଦି ଭଲ କାମ କରୁଛି, ସେ ଭଲ କାମ କରୁଥିବା ପୁଅକୁ ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରିବାରେ ଅସୁବିଧା। ଆପଣଙ୍କ ପାଖକୁ ଯିଏ ଆସୁଛନ୍ତି ସେ ସୁସନ୍ତାନ, ଯିଏ ରହିଗଲେ ସେମାନେ କୁଳାଙ୍ଗାର? ମୁଁ କହୁନାହିଁ, କାହାକୁ କୁଳାଙ୍ଗାର କହୁନାହିଁ। ଭାରତୀୟ ଜନତା ପାର୍ଟି ପ୍ରତି ଯାହାର ମାତୃତ୍ୱର ଭାବ ଅଛି, ଦେଶ ପ୍ରତି ଭାରତ ମାତା ପ୍ରତି ଯାହାର ସ୍ନେହ ଶ୍ରଦ୍ଧା ଭକ୍ତି ଅଛି, ସେଭଳି ଲୋକଙ୍କୁ ଭାରତୀୟ ଜନତା ପାର୍ଟିରେ ଗ୍ରହଣ କରାଯାଉ। ଅର୍ଥାତ୍ ଅନ୍ୟ ଦଳର ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ଏସବୁ ଭାବନା ନାହିଁ? ମୁଁ ସେଟା କହୁନାହିଁ। ତାଙ୍କ ଭିତରେ ଭଲ ଲୋକ ଥାଇପାରନ୍ତି, ତାଙ୍କ ଭିତରେ ଭଲ ଲୋକ ଥାଇପାରନ୍ତି, କିନ୍ତୁ ଏବେ ବି ମୁଁ ନିବେଦନ କରିବା ପାଇଁ ଚାହେଁ, ଯେଉଁମାନେ ଭଲ ଲୋକ ଅଛନ୍ତି, ଏଭଳି ଅନ୍ଧମୁଖ ବଧିର ଧୃତରାଷ୍ଟ୍ର ମିଥ୍ୟା ତଥ୍ୟର ସୌଦାଗରର ସରକାର ପାଖରେ ରହିବାର ଅପେକ୍ଷା ଭାରତୀୟ ଜନତା ପାର୍ଟିରେ ଆସିକରି ସାମିଲ ହୁଅନ୍ତୁ। କଂଗ୍ରେସ ଯାହାକି 50 ବର୍ଷ ଧରିକରି ଭାରତବର୍ଷରେ ଶାସନ କଲା, ସରପଞ୍ଚରୁ ଆପଣଙ୍କର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ରହିଲା, ଆପଣଙ୍କର ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଶାସନ କଲା, ଲୋକଙ୍କର ସେବା କରିପାରିଲା ନାହିଁ ଏବଂ ଅନେକ ଅସୁବିଧାର ସମ୍ମୁଖୀନ କଲା, ସମ୍ପ୍ରଦାୟ ନାଁରେ, ଜାତି ନାଁରେ, ବିଭିନ୍ନ ନାଁରେ ସମାଜରେ ବିଭାଜନ ସୃଷ୍ଟି କଲା, ସେ କଂଗ୍ରେସକୁ କଂଗ୍ରେସ ମୁକ୍ତ ଭାରତର ସ୍ୱପ୍ନ ଦେଖିଥିଲେ ନରେନ୍ଦ୍ର ମୋଦି ଏବଂ ଆମେମାନେ ସେ ସ୍ୱପ୍ନ ଦେଖିଥିଲୁ, ଧୀରେ ଧୀରେ ତାହା ସାକାର ହେଉଛି। ଆଗାମୀ ଦିନରେ ବିଜେଡି ମୁକ୍ତ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ ଦେଖିଛୁ ସେ ସ୍ୱପ୍ନ ମଧ୍ୟ ନିଶ୍ଚିତ ରୂପରେ ସାକାର ହେବ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଜିତିବାକୁ ହେଲେ 120 ଟାର୍ଗେଟ୍ରେ ପହଞ୍ଚିବାକୁ ହେଲେ ନିଜର ଶକ୍ତି ସାମର୍ଥ୍ୟ ଅପେକ୍ଷା ଅନ୍ୟ ଦଳର ଯେଉଁମାନେ ରହିଛନ୍ତି ସେମାନଙ୍କର ଶକ୍ତି ସାମର୍ଥ୍ୟ ଉପରେ ଅଧିକ ନିର୍ଭରଶୀଳ ହେବାକୁ ପଡ଼ୁଛି, ପ୍ରାର୍ଥୀ ଯୋଗାଡ଼ କରିବା ପାଇଁ ଅନ୍ୟ ଦଳ ଉପରେ ନିର୍ଭର କରିବାକୁ ପଡ଼ୁଛି। ଭାରତୀୟ ଜନତା ପାର୍ଟି ଅନ୍ୟ ଦଳ ଉପରେ ନିର୍ଭର କରେ ନାହିଁ, କର୍ମ ଉପରେ ଆମେ ବିଶ୍ୱାସ କରୁ, ଫଳ ଉପରେ ବିଶ୍ୱାସ କରୁନୁ, କିନ୍ତୁ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାର ସୁଫଳ ପାଇବ କର୍ମର ଦ୍ୱାରା, କର୍ତ୍ତବ୍ୟ ଦ୍ୱାରା, କର୍ତ୍ତବ୍ୟ ସମ୍ପାଦନ କରିବାର ଦ୍ୱାରା, ଟିମ୍ ସ୍ପିରିଟ୍ରେ କାମ କରୁଥିବାର ଦ୍ୱାରା ଏବଂ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଭାଜନ ହେବ। ତାର ଉଦାହରଣ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ସରକାର, ତାର ଉଦାହରଣ ଜନକଲ୍ୟାଣକାରୀ ଉପଲବ୍ଧି, ତାର ଉଦାହରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାର ଉଦାହରଣ ଆଜିର ସଂକଳ୍ପ, ତାର ଉଦାହରଣ ଉଜ୍ଜଳା ଯୋଜନା, ତାର ଉଦାହରଣ ବେଟି ବଚାଓ ଯୋଜନା, ତାର ଉଦାହରଣ ସୁକନ୍ୟା ସମୃଦ୍ଧି ଯୋଜନା, ତାର ଉଦାହରଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ଆର୍ଥିକ ବ୍ୟବସ୍ଥା କରିକରି ସମାଜକୁ ବିକାଶର ମାର୍ଗରେ ନେଇ ଯାଉଥିବାରୁ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଭାରତୀୟ ଜନତା ପାର୍ଟି ପ୍ରତି ବଢ଼ି ଚାଲିଛି। ଏକଥା ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ବିହାରରେ ପୁରୁଣା ଆପଣଙ୍କର ବନ୍ଧୁ, ଦୁଇ ବନ୍ଧୁ ପୁଣି ଶତ୍ରୁତା ଭୁଲି ଏକାଠି ହୋଇଗଲେ ଓଡ଼ିଶାରେ ସେଟା ହେବନି ତ? ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କୌଣସି ପ୍ରକାର ଆଜିର ତାରିଖରେ ଆଲାଏନ୍ସର ସମ୍ଭାବନା ଦେଖୁନାହିଁ। ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠ ବିହାରରେ ଯଦି ହୋଇପାରୁଛି ଓଡ଼ିଶାରେ କାହିଁକି ହୋଇପାରିବନି? ନାଇଁ, ରାଜନୀତିରେ
किए कहार शत्रु नुहंती समाज रो मंगल पाई मुझे कहीपरि ना कि भारतीय जनता पार्टी आज तारीख में एकक संख्यागरिष्ठता लाभ करी निजर कर्मबल निजर कार्यकर्ता कर्तव्य संपादन निष्ठापर उद्यम बल भारतीय जनता पार्टी यशस्वी हे बहुत बहुत धन्यवाद श्रीत बसंत पंडा सीधा कथा आम सहित कथी आप स्पष्ट मत रखि सीधा कथा को आज रखा नमस्कार।